एक्सक्यूज मी जहा कहिबी सत कहिबी ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ଦିନ ଥିଲା ଆମ ଡ୍ରଇଂ ରୁମ୍ରେ ଥିବା ଟିଭିରେ କେବଳ ଗୋଟିଏ ଚ୍ୟାନେଲ ଟ୍ୟୁନ୍ ହୋଇ ରହୁଥିଲା। ଇଲେକ୍ଟ୍ରି ବୋର୍ଡର ପ୍ଲଗ୍ର ସୁଇଚ୍ ମାରିବା ମାତ୍ରେ ଆମ ପାଖରେ ଉଭା ହେଉଥିଲା କେବଳ ଦୂରଦର୍ଶନ, ସେଥିରେ କିଛି ସମୟ ପାଇଁ ଆଞ୍ଚଳିକ କାର୍ଯ୍ୟକ୍ରମ। ତେବେ ସମୟ ବଦଳିଛି, ଆମ ପାଖରେ କଲର୍ ଟେଲିଭିଜନ ଆସିଛି, ଆମ ପାଖରେ ପହଞ୍ଚିଛି ରିମୋଟ୍ ଯେଉଁଥିରେ 200ରୁ ଉର୍ଦ୍ଧ ସାଟେଲାଇଟ୍ ଚ୍ୟାନେଲ ଆମ ପାଖରେ। ତେବେ 200ରୁ ଉର୍ଦ୍ଧ ଚ୍ୟାନେଲ ଆସିଲା ପରେ ଆମ ପାଖରେ ପହଞ୍ଚିଛି କେବୁଲ ଅପରେଟରମାନଙ୍କ ଦ୍ୱାରା ସେହି ଚ୍ୟାନେଲ ଗୁଡ଼ିକ। ତେବେ କେବୁଲ ଅପରେଟରମାନେ ଏ ସୁବିଧା, ଏ ସର୍ଭିସ୍ ଆମକୁ ଦେଲା ପରେ ଆମ ପାଖରେ ହଜାର ହଜାର ଲକ୍ଷ ଲକ୍ଷ ଅଭିଯୋଗ ଆସି ପହଞ୍ଚିଛି ଯେଉଁମାନେ କେବୁଲ କନେକ୍ସନ୍ ନେଇଛନ୍ତି। ଛୋଟ ଛୋଟ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଶାରେ ଲକ୍ଷ ଲକ୍ଷ କେବୁଲ ଅପରେଟର ଅଛନ୍ତି, ସେମାନଙ୍କ ନାଁରେ ଅଭିଯୋଗ ବି ଆସିଛି ଲକ୍ଷାଧିକ। ଏ ଅଭିଯୋଗ ଆସିଛି କୃଷ୍ଣଚନ୍ଦ୍ର ମଲ୍ଲିକ ଡାକନା ପାଗଲ, ପିତା ଜଗନ୍ନାଥ ମଲ୍ଲିକ, ଦୁଣ୍ଡରିଆ କପ୍ତିପଦା ଉଦଳାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି କୃଷ୍ଣଚନ୍ଦ୍ର ମଲ୍ଲିକକୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ। ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ। କୃଷ୍ଣଚନ୍ଦ୍ର ମଲ୍ଲିକ ହାଜିର ହୋ, କୃଷ୍ଣଚନ୍ଦ୍ର ମଲ୍ଲିକ ହାଜିର ହୋ, କୃଷ୍ଣଚନ୍ଦ୍ର ମଲ୍ଲିକ ହାଜିର ହୋ। ଆକୁ ଛିଙ୍କ ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମୋ ଜୀବନରେ ମୋ ବାପ ଶିଖେଇଛି ଫର୍ଦ୍ଦ ଟେ, ମୋ ବାପା ନାଁ ଜଗନ୍ନାଥ ମଲ୍ଲିକ, ମୋ ବାପାଙ୍କ ନାଁ। ସେ କହିଛନ୍ତି ଜୀବନରେ ମରିଯିବୁ ପଛେ ମିଛ କହିବୁନି। ମୁଁ ଏଇଟା ଛୁଇଁବି କ'ଣ? ନାଇଁ ଆପଣଙ୍କୁ ଛୁଇଁକି କହିବାକୁ ପଡ଼ିବ। ମୁଁ ଛୁଇଁ ଆଉ କ'ଣ କରିଛି? ମୁଁ ଛୁଇଁ ତ ଆଉ ଯାହା କହିବି, ଛୁଇଁକି କହୁଛି ମୁଁ ମିଛ କହିବି ନାହିଁ। କୃଷ୍ଣଚନ୍ଦ୍ର ମଲ୍ଲିକ ପାଗଲ ବୋଲି ଡାକନ୍ତି ମୋତେ, ଡାକନା ପାଗଲ, ପିତା ଜଗନ୍ନାଥ ମଲ୍ଲିକ, ଶ୍ରଦ୍ଧାରେ ପାଗଲ ବୋଲି ଡାକନ୍ତି। ଆଉ ଆପଣ ଆପଣଙ୍କ ଅଞ୍ଚଳରେ କେବୁଲ କନେକ୍ସନ୍ ଦେଇଛନ୍ତି, ଆପଣ ଜଣେ କେବୁଲ ଅପରେଟର, ଆପଣଙ୍କର ସଂସ୍ଥା ନାଁ ଆପଣ କହିନାହାନ୍ତି, କ'ଣ ଆପଣଙ୍କର ସଂସ୍ଥା ନାଁ? ପାଗଲ ଟିଭି ବୋଲି କୁହନ୍ତି, ବେଳେବେଳେ ପାଗଲ ବୋଲି କହନ୍ତି। କୃଷ୍ଣବାବୁ ଟିକେ ସଂଯତ ହେଇ କଥାବାର୍ତ୍ତା କରନ୍ତୁ, ଆପଣ ଅଦାଲତ ଭିତରେ ଅଛନ୍ତି। ଆପଣଙ୍କର ପ୍ରଚାର ପତ୍ରରେ ଆପଣ ପ୍ରାୟ 200ରୁ ଉର୍ଦ୍ଧ ଚ୍ୟାନେଲର ଚିଠା ଦେଇଛନ୍ତି, କିନ୍ତୁ ଆପଣ ଯେଉଁ ସର୍ଭିସ୍ ଦେଉଛନ୍ତି ସେଥିରେ 10ଟି ଆବଶ୍ୟକ ଚ୍ୟାନେଲ ଲୋକ ପାଉଛନ୍ତି ଆଉ 20ଟି ଅନାବଶ୍ୟକ ଚ୍ୟାନେଲ। ସେଟା ଆପଣଙ୍କୁ ସବସ୍କ୍ରିପ୍ସନ୍ କରିବାକୁ ପଡ଼ିବ। ମୁଁ ଯେଉଁ 200 ଚ୍ୟାନେଲ ମୋ ପାଖରେ ଅଛି, ମୋ ପାଖରେ ପାଖାପାଖି ବର୍ତ୍ତମାନ 37ଟା ଛତା ଲଗେଇଛି ମୋ ଘର ଛାତ ଉପରେ। କେତେଟା? 37ଟା। 37ଟା ଛତାରେ ଗୋଟେ ପାଖାପାଖି ଧରାଯାଉ, କେଉଁଟା 7ଟା, କେଉଁଟା 9ଟା, କେଉଁଟା 10ଟା, କେଉଁଟା ଏମିତି ହେଇକି ଟୋଟାଲି 200 ଚ୍ୟାନେଲ ମୋ ପାଖରେ ଅଛି। ଆପଣ ଯଦି ପଞ୍ଜାବୀ, ଆପଣ ଆପଣ ଆମ ଏରିଆରେ କିଏ କେଉଁ ଲୋକ ଅଛନ୍ତି କହିବେ? କିଏ ତେଲେଙ୍ଗା ଅଛନ୍ତି? ଗଞ୍ଜାମ, ବରହମପୁର, ଆନ୍ଧ୍ରପ୍ରଦେଶରୁ ଯାଇ ସେଠି ଅମିନ ଅଛନ୍ତି ତିନି ଜଣ, ସିଏ କହୁଛନ୍ତି ଆମକୁ ତେଲେଙ୍ଗା ମା ଦରକାର, ସନ ଦରକାର, ଜିମିନି ଦରକାର। ଆପଣ କ'ଣ? ଆପଣ ନା ବରାଳ, ଆପଣ କହିବେ ମୋର ଓଟିଭି ତରଙ୍ଗ କନକ ସେ ନକ୍ଷତ୍ର ସେ କାମିଆ ବି ହେବ, ତାପରେ ଏଇ ଯେଉଁ ଆଉ ଏସବୁ ଆପଣଙ୍କର ଦରକାର। ଆଉ ଦୁଇ ଚାରି ଜଣ ଅଛନ୍ତି, ସିଏ କହିବେ ଆମର ହିନ୍ଦୀ ଦରକାର, ସୋନି, ଷ୍ଟାର ପ୍ଲସ୍, ଏଇସବୁ କହିବେ। ଆପଣଙ୍କ ସ୍ପେଶାଲ ସ୍ପେଶାଲ ଡିଭିଜନ ଅଛି, ସେଗୁଡ଼ା ଭିଡ଼ିଓ କନ୍ବାଲା କରିବେ ନା ଆଉ ବିଗ୍ ବାଲା କରିବେ ନା ଆଉ ମୁଁ କେମିତି କରିପାରିବି ସାର୍? ମୋର ତ ଛତାରେ ନିୟମ ଅଛି 15ଟା ଯିବ କି ମ୍ୟାକ୍ସିମମ୍ 20ଟା ଯିବ, ତେଣୁ ମୁଁ କ'ଣ କରିଛି ନା ପୁରା ନ୍ୟାସନାଲ ଇଣ୍ଟିଗ୍ରେସନ ଜାତୀୟ ସଂଘରେ 10ଟା ତମ ଅନୁସାରେ ମୁଁ ଦେଇଦେଲି, ଯେଉଁଟା ସମସ୍ତଙ୍କର ଦରକାର, ମୁଁ ଜାଣିଛି ଦରକାର। ଆଉ 10ଟା ଦେଇଦେଇଛି ଡି ଡି ପଞ୍ଜାବୀ, କ୍ୟାପ୍ଟେନ୍ ଟିଭି, ସେଗୁଡ଼ା ଗୋଟେ ଚ୍ୟାନେଲ, ଡି ଡି କାଶ୍ମୀର, ପି ଟିଭି, ଏଲ୍ ଟିଭି, ସୁ ଟିଭି, ଏମିତି ସବୁ ଦେଇଛି। ଯାହାର ଯେଉଁଟା ସ୍ପେଶାଲ ଦେଖିବେ ତାପରେ ଚିନ୍ତା କରିବା। ଆପଣ ସବୁଯାକ ଲେଖିଦେଉଛନ୍ତି ଆପଣ ପ୍ରଚାର ପତ୍ରରେ ଯେ ଏତିକି ପଇସା ଦିଅନ୍ତୁ ଆପଣ ଏତିକି ଚ୍ୟାନେଲ ପାଇବେ, କିନ୍ତୁ 30ଟି ଚ୍ୟାନେଲ ଭିତରେ ଆପଣଙ୍କର ସୀମିତ ଅଛି, ସବୁ ଏ ଅଭିଯୋଗ ଅଛି ଅଛି। ତେବେ ସବୁ ଚ୍ୟାନେଲ ଆପଣ ଦେଉଛନ୍ତି କେମିତି? କି ନା ଦେଉନି, ମୁଁ 30ଟି ଚ୍ୟାନେଲ ତ ଦେଉଛି, ଆପଣ କହୁଛନ୍ତି ଫେରେ ସବୁ କେମିତି ଦେଉଛି? ମାନେ ଦବା ଦାବି କରୁଛନ୍ତି ଆମେ ସବୁ ଚ୍ୟାନେଲ ଦେଉ ବୋଲି। ଯାହାର ଯେଉଁଟା ଦରକାର, ଆପଣଙ୍କର ଆଜି ଖେଳ ଦରକାର ESPN ଦେଇଦେବି, ଆଚ୍ଛା ଆପଣଙ୍କର କାଲି ଯେଉଁ ଫାଇଟିଂ ଦରକାର TNT ଦେଇଦେବି, କିନ୍ତୁ ଯଦି ସେ ପର୍ଯ୍ୟନ୍ତ ସେଇଟା ଚାଲୁଥିବ ଯେପର୍ଯ୍ୟନ୍ତ ଆଉ ଜଣେ କିଏ ଚେଞ୍ଜ କରିବା କଥା ନ କହିଛି, ଗୋଟେ ଦୁଇଟା ଚ୍ୟାନେଲ ମୁଁ ଚେଞ୍ଜ କରିପାରିବି ମୁଁ ଜାଣିଛି। ତେବେ ସାର୍ ସତ କଥା କହୁ, ଶୁଣନ୍ତୁ, ଯେ ଯେଉଁମାନେ ଆପଣ ବର୍ତ୍ତମାନ ଛତା ନଗଉଛନ୍ତି, ଧରାଯାଉ ଆପଣ ଭିଡ଼ିଓ କନର ନଗେଇଲେ, ବିଗ୍ର ନଗେଇଲେ କି ହୋଟେଲର ବିନା ଛତା, ଏଗୁଡ଼ା ସବୁ ନଗଉଛନ୍ତି, ଇଏ ସବୁ ନଗେଇବା ଦ୍ୱାରା କ'ଣ ହେଉଛି ନା ସେମାନେ କହୁଛନ୍ତି ଯେ ଆମେ 200ଟା ଚ୍ୟାନେଲ ଦେବୁ, କେହି ଦେଉନାହାନ୍ତି, କେଉଁ ଦେଉନାହାନ୍ତି, 80, 85, 77, 75, 60, 65 ଭିତରେ ଚ୍ୟାନେଲ ଦେଉଛନ୍ତି। ତ
तो ये जो सारे 65 चैनल से मन दो जिन केते टका नउ जिन अपन बहु वर्तमान बडो शहर रे 260 टका भीतर से माने नउ जंती केतेटा दउ जंती से माने प्रश्न टा होची केतेटा दउ जंती 160 ऊपर चैनल दउ 160 को केते टका दउ जंती 260 मु केतेटा दउ छी अपन दउ जंती 30 टा भीतर मते 100 टका दउ जंती सर सर आपण बुझुन नल टू भी नहीं ए हिसाब रे भी आपण अधिक पैसा नउ जंती कोन 100 टका रे 30 टा चैनल तम घर बसी हुआसी कन्या देखिवो जीवन जमुना रे कंकड़ा उठे रे सेटा देखिवो सबु देखिवो माने ओडिया रामायण देखुचो लक्ष्य देखुचो कनक देखुचो तरंग देखुचो तरंग म्यूजिक देखुचो आ कोन ते दरकार तमरे सब कहुना कि 160 दउचेंती 180 चैनल दउचेंती होडा बंद करिया कथा काई कि तब काई बंद करबी से गुटे चैनल अछि ताने एफ टीवी कोन कहले एफ फैशन टीवी विद्यारण राति 11टा पर देखियो झियो उडा बाहरचंद किछि पिंदुना किछि सारे पिंदुना से चैनल सार जदि आपनकर छुआ जे नवम श्रेणीले पडछ टीनेज पिला 13 लु 19 भीतर देखलाम नष्ट होबे ना नै आमे लोकल चैनल माने लोकल गाडियन भलिया केवल श्री कृष्णा देवी 9:30 बेले देखो 9:30 रु 10टा तापर जाको भी सतो कहि आसीबो पुणी तरंग म्यूजिक रे नगे देबी कोटा प्रार्थना नगे देबी कोटा आम सारथी बाबा प्रवचन भल जिन मैंने बाछी बाछी की देवे हाँ लोक जहाँ चाहिए देखी पारे तुम मन को लोक तो चाहिए साहिड़ा सर कहीपर ये लोक आगे मतलब बसई ये ना मुझे बर्तमान खराब देखा नहीं लोक भारी इच्छा मुझे देवी कि सार 100 टाँ दौ मु कहीं दामिका जिनस तो मुझे देवी कृष्ण बाबू आपत केबुल सर्विस दौंस लोक मानक कितु प्राय समस्त आपण ना गोटाए अभोग जे आपण किछि हिडन पैसा तांको पाखरु नउचंती हिडन माने माने किछि लुचेई कि छपेई कि पैसा नउचंती तार नमूना मोदाल कहउछि खोली के 600 आ गोटे कनेक्शन नै 650 नउछि तापर 600 नउछि मासिया दउछि आपण कनेक्शन 1250 टका सारे नउछि सीधा कहि कि नउछि नै आ नुचेई कि कोन 1250 टका जो आपण नउचंती आपण कनेक्शन पई 650 टका कनेक्शन टा देली बुली 650 सर एइति पई जे तमे टोटली केवल डीडी नेशनल देखुतलो पाला दास गाटिया घोडा नाच एवं कृषि सूचना जदि तुम मनोरंजन दरकार मत 650 दि कौन दरकार खरा बेले देवी सका 6:15 देवी प्रवचन 7 बेलू देवी पुराणा गीतमाला आसब गुड मॉर्निंग ओडिशा तापर आस ये जो तुम भाव अनुसार जो कार्यक्रम ये गुड़ा पैसा दिन ही मिले 650 टाँग दब मनोरंजन कर बस 650 टाँग दब तो 1250 रु आज 600 टाँग रही आनी आपा आनी पैसा देव नहीं नहीं केबुल पाई नौ हाँ। बट नन रिफंडेबुल जहाँ कनेक्शन कटुची आप तार नहीं आसिले से पैसा फेरा ना कथा शुण 600 कौप केबुलटा नहीं जो दुकान रु तो कि ना घर मुझे फैक्ट्री कर फैक्ट्री जो 600 टकर तार देली जदि सी कह कनेक्शन काटे तारटा मोर नियम खाली बेकार कहीं रखे कौट ना सी आउ लगे ना कहीं ये गाँ लोक भाई जड़े तार नहीं थो गोटे धर जो आम साई अच्छे साई धरा जो रहा सान खलाड़ी गोटे जगह अच्छे सान खलाड़ी भितर को 5 कनेक्शन नहीं मुझे तार टाणी 5 तार कि घर अच्छे 175 टा 5 तार 175 जन 3 घंटा सेफ्टी पिन फोड़ी तार ने जान भुवनेश्वर लोक कौन जानवे डीटीएच अच्छे गोटे सेफ्टी पिन सारे फोड़ दे तार टाणी समस्त आसो अच्छा तो सी लोक जी कम्प्लेन करेंगे आम पाखर कहीं पैसा ना जदि भी पैसा नल 600 तार ना से तार टाणी सारे कौन कर थे जन घर गोटे तार टाणी से कहला मोर कनेक्शन दरकार नहीं मुझे छता नहीं आईली होटेल कौन गोटे बाक्स नहीं आसला से कौन कला मुझे कहली तार खोल दे कोई तार घर भितर खसला मुझ पदारू टाणी केवल दुटा सरु तार आईला टोटाली चोपाटा रही गला मानते ये छुंच फोड़ भितर से तार मुझे कहार नगे पारि ना से जो दुकान कि फेरी पारि माने से इलीगली से माने नउचंती कनेक्शन ताकु चोरा रे नउचंती इलेक्ट्रिक नेला आपन एते कथा कहला पर बुझी पालिन मते पचारजन तो आपन से तारटा को तो माटी तळे पोती परनते इच्छा बहुत बहुत इच्छा इच्छा किंतु किंतु काही करू नै सारे होटल वालांकर प्रबल पैसा बहुत पैसा पाउचंती आमे 100 टका 90 टका 80 टका रे कनेक्शन देला बळे से 220 टका तांग मन 280 तांग मन 450 टका नेट जदि दे देले 500 टका पहुचे दउचंती सी ये मुटार दौरान ग्यास तार ग्यास पाइप जहाँ तार से मूषा काटि पारन निगि पारन पानी से धोबन जमी आत्मा मान आत्मा नई नंग छिंदे शस्त्राणी नई दहती पाव कह सीमें होटेल तारटा हो मैं मूषा काटि पारन निया जा पारे पुड़ी पारन पवन टेकि पारन आपण तारटा कौन कि
କେବଳ ସରୁ ପତଳା ପ୍ଲାଷ୍ଟିକ ଭିତରେ ଦୁଇଟି ତାର ଯାଇଛି, ତାକୁ ଯଦି ମୁଁ ମାଟି ଭିତରେ ପୋତିକି ନେବି ସାରେ, ଯଦି କାହାର କ'ଣ ଗୋଟେ କଟିଗଲା ମୁଁ ଫେରେ ମାଟି ଖୋଳିବି, ତେଣୁ ମୁଁ ଏୟାରରେ ଟାଣିକି ନେଉଛି, ତାଦ୍ଵାରା ମୋର ଦୁଇଟା ପ୍ରକାର ଲସ୍, ଏକ ତ ମାଟି ଖୋଳିଲେ ସେଭ୍ ହୁଅନ୍ତା କିନ୍ତୁ ଏପଟେ ପୋଡ଼ି ହେଇ ପୋତି ହେଇଯିବ, ଉପରେ 3 ଘଣ୍ଟା ପୋଡ଼ିକି ନେଉଛନ୍ତି, ଏଇଟା ଲସ୍, ତେଣୁ ମୁଁ ଜାଣିକି ଏୟାରରେ ଟାଣିକି ନେଉଛି ବାଉଁଶ ପୋତି। ଶସ୍ତା କ୍ୱାଲିଟିର ତାର ବ୍ୟବହାର କରୁଛନ୍ତି, ତେଣୁ ଆପଣ ମାଟି ତଳେ ଶସ୍ତା ପଇସା, ଲୋକ ଯଦି ପଇସା କମ୍ ଦେବେ ପଇସା କମ୍ରେ ଜିନିଷ ପାଇବେ। ତେବେ ଆପଣଙ୍କ ନାଁରେ ଗୋଟେ କମନ୍ ଅଭିଯୋଗ, ଆପଣମାନେ ଯେଉଁଠି ବି କେବୁଲ କରିଛନ୍ତି 30 ଦିନରେ 60 ଥର କେବୁଲ କଟିଯାଉଛି, ଏମିତିକି ଇଲେକ୍ଟ୍ରିକ କଟ୍ ବି ସେତିକି ମାତ୍ରାରେ ହେଉନି। ବର୍ଷା ହେଇଯାଇଥିବ ଆଉ, ବର୍ଷା ବର୍ଷା ହେଇଯାଏ, ବର୍ଷା ହେଇଗଲେ ତାର ବତିଯିବ, ବର୍ଷା ହେଲା ମାନେ ଆପଣ ଜାଣିଛନ୍ତି ସାଟେଲାଇଟ୍ରୁ ଆସୁଛି, କେଉଁଠି ଆସୁଛି ସାଟେଲାଇଟ୍ରୁ, ସାଟେଲାଇଟ୍ରୁ ଆସୁଛି, ବର୍ଷା ହେଲା ମାନେ ମଝିରେ ଯଦି ମେଘ ପଳେଇ ଆସିବ ତାହେଲେ ଚିତ୍ର ଝିଲିଝିଲି ହେବ, ଯଦି ବହଳିଆ ମେଘ ହେଲା ଆଉ ଟିକେ ଯଦି ଉଷାରିଆ ମେଘ ରହିଗଲା ଟୋଟାଲି ଆସିବନି, ମାନେ ଏଇ ଅସୁବିଧା ହେଉଛି, ବର୍ଷା ପଳେଇ ଆସୁଛି, ତେଣୁ ତା'ପରେ ତାର ଫାରର ପ୍ରୋବ୍ଲେମ, ଟ୍ରକ୍ ପଳେଇଥିବ ସାର୍, ଟ୍ରକ୍ ପଳେଇ ତାରଟି ଛିଡ଼ି ଦେଇଥିବ, ଆପଣ କେମିତି ଆସିବ, ବାହାଘର ବ୍ରାସମେଣ୍ଟ ଯିବେ ମୋ ଉପରେ କେବୁଲ ଯାଇଥିବ, ତା ତଳେ କୁମ୍ପି ଜାଳିଦେବେ, କୁମ୍ପି ଜାଳିଦେବେ ତାର ତଳିଗଲା, କ'ଣ କରିବି ମୁଁ କଥା, ଆଉ ହୋଟେଲ କେବୁଲ କ'ଣ, ମୋର ତାର ପୋଡ଼ିବନି, ନଇ ନଙ୍ଗ ଦହତି ପାବକ ନଇ ଶସ୍ତ୍ରାଣୀ, ମୁଁ ଏଇଟା କହିପାରିବି। ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା କହିବାକୁ ଚାହିଁବି, ଯେ ଏଇ ଲୋକାଲ କେବୁଲ ଚ୍ୟାନେଲ ମାନେ ଏମାନେ ଏତେ କଟ୍ କରୁଛନ୍ତି ଯେ କୌଣସି କାର୍ଯ୍ୟକ୍ରମକୁ ଲୋକ ଶାନ୍ତିରେ ଦେଖିପାରୁନାହାନ୍ତି, ଏତେ ଅଶାନ୍ତି ହେଇଯାଇଛି ଯେ ଏମାନଙ୍କର ମୋବାଇଲ ନମ୍ବର ଲୋକଙ୍କର ମୁଖସ୍ଥ ହେଇଯାଇଛି ଏବଂ ମୋବାଇଲ ବି ଅନେକ ସମୟରେ ସେ ଧରୁନାହାନ୍ତି, ଯେଉଁଥିପାଇଁ ପ୍ରାୟ କଷ୍ଟମର ସେମାନେ ଗୋଟେ ପିଲାକୁ ମୁତୟନ କରିଛନ୍ତି ଯେ ପ୍ରୋବ୍ଲେମ ହେଲେ ସେମାନେ ତାକୁ ସାଇକେଲ ଦେଇକି ତା ପାଖକୁ ପଠାଇ ପାରିବେ, କିନ୍ତୁ ସେଠି ବି ଇଏ ମିଳନ୍ତି ନାହିଁ, ଆଉ ସବୁବେଳେ କହନ୍ତି ଆପଣଙ୍କର କ'ଣ 12 ମାସରୁ 11 ମାସ ବର୍ଷା ହୁଏ, ସବୁବେଳେ କହନ୍ତି ବର୍ଷା ହେଇଗଲା, କ'ଣଟେ କହିବି ମୁଁ, କ'ଣଟେ କହିବି ମୋତେ କହୁନାହାନ୍ତି, ଗୋଟେ ବାଟ ତ ଥିବା, ପ୍ରୋବ୍ଲେମର କିଛି ଗୋଟେ ସଲ୍ୟୁସନ୍ ଆପଣ ପାଇନାହାନ୍ତି, ବାଟ ପାଇନାହାନ୍ତି ସଲ୍ୟୁସନ୍ ସାର୍, କିଛି ନାହିଁ, କେବଳ ମୁଁ ଜାଣିଛି ଗାଁ ଗହଳି କାହାର ଡାଳ ଗଡ଼ିଯିବ, ଟ୍ରକ୍ ପଳେଇଲା, ତାର ଛିଡ଼ିଗଲା, ବ୍ରାସମେଣ୍ଟ ବାଲାଙ୍କର ଇଏ ହେଇଯାଉଛି, ତା'ପରେ ବର୍ଷା ହେଇଯାଉଛି, ଇଏ ସବୁ ଜିନିଷ ଗୁଡ଼ା ଆମର ପର୍ମାନେଣ୍ଟ ପ୍ରୋବ୍ଲେମ, ତାର କୌଣସି ସଲ୍ଭ ନାହିଁ, ଟିକେ ଟିକେ କଟିଗନି, ଲାଇନ୍ କଟିଗନି ତ ଟିଭି ଚାଲିବନି, ଏବେ କ'ଣ ସେଇ ସବୁ ଇନଭେଟର ଫିନିଭେଟର ନଗୁଛନ୍ତି ଟିଭି ଦେଖୁଛନ୍ତି, କିନ୍ତୁ ଲାଇନ୍ କଟିବା ସହିତ ବି ଆମର ସମ୍ପର୍କ ରହୁଛି, ମୁଁ ଫେର ଚଲେଇ ପଠେଇବି କହୁଥିଲି। ଆଚ୍ଛା, ବେଳେବେଳେ ଆମର ପ୍ରାୟ 100ଟା ଚ୍ୟାନେଲରୁ 100ଟା ପ୍ରୋଗ୍ରାମରୁ 80ଟା ପ୍ରୋଗ୍ରାମ ଜାଣନ୍ତୁ ମୁଁ ମୋର ସ୍ପେଶାଲ ତିଆରି କରିଦିଏ, ଆମର ଲୋକାଲ ସ୍କୋଲିଂ ଦେଇଦେଉଛି, ଧର ଯେଉଁ ବାବୁଲି ମା ଲୁଗା ଦୋକାନ ସ୍କୋଲିଂ ଚାଲିଥିବ, ଆମର ଏଇଠି ଆଜି ଜଡ଼ିଦାରେ ଖେଳ ହେଲା, ତାର ଗୋଟେ ସ୍କୋଲିଂ, ଯେଉଁ କ୍ରିକେଟ ଖେଳ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଝିଙ୍କପଦାରେ ଆମର ଜାଗର ଯାତ୍ରା ମହାସମାରୋହରେ ପାଳିତ ହେଉଛି, ବହୁ ଭକ୍ତ ଯୋଗ ଦେବାକୁ ଅନୁରୋଧ, ଏ କଥା ଗୁଡ଼ା ସ୍କୋଲିଂ ଦେଉଛି, ମୁଁ ଲାଇନ୍ ନ ଆସିଲେ ସାର୍ ଏଗୁଡ଼ା କେମିତି ପଠେଇବି, ତେଣୁ ଟୋଟାଲି କାଟିଦେବି, ଦେଖିବନି ତ କେହି ଦେଖିବନି। ଅଭିଯୁକ୍ତ କୃଷ୍ଣବାବୁ, ଆପଣ ନାଁରେ ଅଭିଯୋଗ ହେଇଛି ଯେ ଆପଣ କିଛି ଲିମିଟେଡ୍ ଚ୍ୟାନେଲ ଦେଉଛନ୍ତି, ତା ଭିତରେ କାର୍ଯ୍ୟକ୍ରମ ପରିବର୍ତ୍ତନ କରୁଛନ୍ତି, ସେ ପରିବର୍ତ୍ତନଟା ଆପଣ ଲୋକମାନଙ୍କ ଚଏସ୍ରେ କରୁନାହାନ୍ତି, ଆପଣଙ୍କ ଚଏସ୍ରେ କରୁଛନ୍ତି। ମୁଁ କହୁଛି ସକାଳେ ଗୋଟେ କାର୍ଯ୍ୟକ୍ରମ ଦେଖାଉଛନ୍ତି ତ ଦ୍ୱିପରେ ଗୋଟେ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଗୋଟେ ତ ରାତିରେ ଗୋଟେ। ମୁଁ କହୁଛି ଆପଣ ଆସି କହିଲେ ଯେ ଆଜି IPL ଦେଉଛି, ତୁ କ'ଣ ESPN ଦେଉଛି, ଦେଉନୁ ସତ୍ୟ, ଆପଣ ଯାଆନ୍ତୁ ESPN ଲାଗିଥିବ, 3ରେ ଚିପିବେ, ଆପଣ ଯାଇକି 3ରେ ଚିପିଲେ ESPN ଲାଗିଲା, ଗୋଟେ ଦିନ ଦେଖିଛନ୍ତି, ଆପଣଙ୍କ ନାଁ କ'ଣ? ସୁଶାନ୍ତ ସୁବୁଦ୍ଧି ଆସିକି କହିଲେ ସେ FTV ନଗଉନୁ, ମୁଁ ନୂଆ ବାହା ହେଇଛି, ରାତିରେ ଟିକେ ଫ୍ୟାସନ୍ ଚ୍ୟାନେଲ ଦେଖନ୍ତି, ତାଙ୍କର କ'ଣ ତାଙ୍କ ଦରକାର, ତାଙ୍କ ବାହା ଲୋକଙ୍କୁ ମୁଁ ଜାଣିନି, ସିଏ ଯେଉଁ କହିଦେଲେ ତା ପରଦିନ ଆଉ ESPN ଆସିବନି, ସେଇ 3ରେ ଆସିବ ଫ୍ୟାସନ୍ ଟିକେ। ସେମାନେ ଆପଣ ପ୍ରକୃତରେ ଲୋକମାନଙ୍କ ଚଏସ୍ରେ କରୁଛନ୍ତି, ହଁ, ଅଳ୍ପ ସମୟ ପାଇଁ। ଆପଣ ଯଦି କହିବେ ମୁଁ ନଗେଇଦେଲି ଯେ ନାଗିଥିବ, ନା ଅଠା କମ୍ ସେଠି ମୋର, କାହିଁକି ପଇସା କମ୍, 80 ଟଙ୍କାରେ ଅଠା ବହୁତ କମ୍ ଆସିବ, ମୁଁ ଫେବି କୁଇକି ଦେଇପାରିବିନି 80 ଟଙ୍କାରେ। ଆପଣ ଲୋକମାନଙ୍କଠୁ ପଇସା ନେଉଛନ୍ତି, ଗୋଟେ ବ୍ୟବସାୟ କରୁଛନ୍ତି, କିନ୍ତୁ ସେଇ ବ୍ୟବସାୟ ଆପଣ ଯେଉଁଠୁ କଞ୍ଚାମାଲ ଆଣୁଛନ୍ତି, ଯେଉଁ ଚ୍ୟାନେଲମାନଙ୍କୁ ଆଣି ଆପଣ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆପଣ ଠିକ୍ ଭାବରେ ପଇସା ଦେଉନାହାନ୍ତି। ଆପଣଙ୍କର ବହୁତ କନେକ୍ସନ୍ ଅଛି, ଯଦି 10,000 କନେକ୍ସନ୍ ଅଛି, ଆପଣ କହୁଛନ୍ତି ମୋର 1,000 କନେକ୍ସନ୍ ଅଛି, ସେଇ ହିସାବରେ ପଇସା ଦେଉଛନ୍ତି, ଆପଣ ତାଙ୍କୁ ଠକୁଛନ୍ତି କାହିଁକି? ମୁଁ ବଞ୍ଚିବି କେମିତି, ମାନେ ବଞ୍ଚିବା ପାଇଁ କ'ଣ ଠକିବା ଜରୁରୀ? ଆଉ ସାର୍ ଶୁଣନ୍ତୁ, ମୁଁ ବର୍ତ୍ତମାନ 30ଟା ଚ୍ୟାନେଲ ଦେଉଛି, ଘରେ 6ଟା ଛତା ଲଗେଇଛି, ବର୍ତ୍ତମାନ ଯଦି 120ଟା ଚ୍ୟାନେଲ ଲୋକଙ୍କୁ ଦେବି, ତାହେଲେ ମୋତେ ଆହୁରି 10-20ଟା ଛତା କିଣିବାକୁ ପଡ଼ିବ, ମୁଁ ପଇସା କେଉଁଠୁ ଆଣିବି ସାର୍? ଓ ସେ ଇନଭେଷ୍ଟମେଣ୍ଟ ପାଇଁ ଆପଣ ତାର ଟଣା ଅଛି, ମେଣ୍ଟେନାନ୍ସ ଅଛି, କିଏ ଛୁଞ୍ଚି ଫୁଡ଼ିଦେଲା, କେଉଁଠି ଟ୍ରକ୍ ଭାଙ୍ଗିଦେଲା, କେଉଁଠି ବର୍ଷା ହେଇଗଲା, କେଉଁଠି କୁମ୍ପି ଜାଳିଦେଲେ, କେଉଁଠି ଚଡ଼କ ମାରିଦେଲା, ଏଇ ଦାୟିତ୍ୱ କାହାର ସାର୍? ଆପଣ ମୋର, ସେ ପଇସାଟା କିଏ ଦେବ ସାର୍? ତେଣୁ ବେପାର ମିଛ, ରୟାଲିଟି ବହି ଲେଖିକି ପରା କ୍ୟାସେଟ୍ କମ୍ପାନୀ କରୁଛନ୍ତି, ଯେତିକି କ୍ୟାସେଟ୍ ବିକ୍ରି ହେବ ପର କ୍ୟାସେଟ୍ରୁ 2 ଟଙ୍କା ପାଇବେ ବୋଲି କହୁଛନ୍ତି, 10,000 କ୍ୟାସେଟ୍ ବିକୁଛନ୍ତି, 800 କ୍ୟାସେଟ୍ ବିକ୍ରି ହେଲା 16 ଟଙ୍କା ନେଇ କହିକି ସିଏ ମାରିଦେଉଛନ୍ତି ପଇସା, ରୋୟାଲିଟି ଫାଙ୍କିବାଟା ଗୋଟେ ଓଡ଼ିଆ ଲୋକଙ୍କର ଆଦତ, ତେଣୁ ମୁଁ ମୋର ଫାଙ୍କୁଛି।
ଯାହା ବି ହଉ ଆପଣ ଠକୁଛନ୍ତି। ଲୋକ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ମାରି ଖାଇ ଦଉଛନ୍ତି, ତାଙ୍କ ଉପରେ ନଜର ପଡ଼ୁନି। ମୁଁ କଣ ଗୋଟେ ଇଏ ଯୋଉ ଇଏ ଖାଇଦେଲି, ତା ବାବଦକୁ ମତେ ଆଡି ଗୋଟେ ଅଦାଲତରେ ଚୌକାଡ଼ି ବସେଇ ଦେଇଛି। ଆପଣ ଅନ୍ୟ କାହା କଥା କୁହନ୍ତୁନି କୃଷ୍ଣ ବାବୁ, ଆପଣଙ୍କ ନାଁରେ ବହୁତ ଖରାପ ଅଭିଯୋଗ ଅଛି। ଏଭଳି ଅଭିଯୋଗ ପାଇଁ ଦଣ୍ଡ କ'ଣ ଦିଆଯାଇପାରେ ତା ମୁଁ ଚିନ୍ତା କରିପାରୁନି। ଆପଣ ପ୍ରତ୍ୟେକ ଦିନ ଡେରି ରାତିରେ ସବୁଦିନ ଆଡଲ୍ଟ ଅଶ୍ଳୀଳ ସିନେମା ଚଲାଉଛନ୍ତି, ଯୋଉଟାକି ଖରାପ ପ୍ରଭାବ ପଡ଼ୁଛି ଆପଣଙ୍କ କେବୁଲରେ। ତାଇ ବି ରିକ୍ୱେଷ୍ଟ, କଷ୍ଟମର୍ସ ସାଟିସ୍ଫିକେସନ୍ ଇଜ୍ ମାଇ ମୋଟୋ। ମାନେ ରିକ୍ୱେଷ୍ଟ ମାନେ ମୋର ଗ୍ରାହକମାନଙ୍କର ସନ୍ତୁଷ୍ଟି ହେଉଛି ମୋର ପରମ ପ୍ରାପ୍ତି। ଆପଣ କିଏ ରିକ୍ୱେଷ୍ଟ କରୁଛନ୍ତି? ନୂଆ ନୂଆ ଯୋଉଟା ବାହା ହେଉଛନ୍ତି ମୋତେ ରାତିରେ ଆଜି ସନ୍ଧ୍ୟାବେଳେ କହିବେ ଏଇ ପାଗଲ ହେ, ମୁଁ କ'ଣ ନଗେଇବୁ ରେ ଏଗାରଟା କୋଉଟା କ'ଣ? ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣ ଆଧ୍ୟାତ୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ହଁ ଆପଣ ସେଇଆ ବୁଝନ୍ତୁ, ଏଇଟା ଯିଏ ବୁଝିବା ଲୋକ ଠିକ୍ ବୁଝୁଛନ୍ତି। ବିଷ୍ଣୁ ପୁରାଣ ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୋଟେ ଲଗେଇବି, ମୋ ସ୍ତ୍ରୀ ଆସିଛି, ତାକୁ ଗୋଟେ ଧର୍ମ ମାର୍ଗରେ ମୁଁ ନେବା ନେଇକି ଚାହୁଁଛି। ରାତି 11:15 ପରେ ମୁଁ ଲଗେଇବି। ନାଇଁ ନାଇଁ, ଅଭିଯୋଗଟା ହେଇଛି ଆପଣ ଅଶ୍ଳୀଳ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ସେଇଟାକୁ ଆମ ଓଡ଼ିଆରେ କହନ୍ତି ସେୟା ବୋଲି କହନ୍ତି। ବିଜୁ ପଟ୍ଟନାୟକ କୁହନ୍ତୁ, ତାକୁ ବିଷ୍ଣୁ ପୁରାଣ କୁହନ୍ତୁ, କି ବ୍ରହ୍ମା ପୁରାଣ କୁହନ୍ତୁ, କି ଭାଗବତ ପାଠ କୁହନ୍ତୁ, ଯାହା ବି ହଉ। ନାଇଁ ନାଇଁ, ଜଣେ ଦୁଇ ଜଣ କିଏ ଅନୁରୋଧ କଲେ, କିନ୍ତୁ ଆପଣ ଯେତେବେଳେ କେବୁଲରେ ଛାଡ଼ୁଛନ୍ତି ହଜାର ହଜାର ଲୋକଙ୍କ ଘରେ ପହଞ୍ଚି ଯାଉଛି। ସାର୍ ସିଏ କଥା କ'ଣ ହେଇଛି କି ମୁଁ ଜାଣିପାରିଲିନି, ସେ ଜଣଙ୍କର ବାହାଘର ହେଇଗଲା ସେଇ ଟାଇମ୍ରେ, ନଭେମ୍ବର ମାସରେ ବାହାହେଲା। ସେତେବେଳକୁ ମେଟ୍ରିକ ପରୀକ୍ଷା ପିଲାଗୁଡ଼ା ସିଏ ସାର ପାଠ ପଢ଼ୁଥିଲେ ରାତିରେ, ଆଉ ପାଠ ପଢ଼ୁଥିଲେ, ହଠାତ୍ ନିଦ ଆସିଛି, ଆଗ୍ନେୟଶିଳା ଆଗ୍ନେୟଶିଳା ଏକ ରୂପାନ୍ତରିତ ଶିଳା ଆଗ୍ନେୟଶିଳା କହି ଟିଭିରେ ଲଗେଇ ଦେଇଛନ୍ତି, ମୋର ଆର୍ତ୍ତା ଚାଲିଛି ଆଉ। ସିଏ ଆଗ୍ନେୟ ଇରେ ଶଳା ବୋଲି କହିଲେ, ଇଏ କ'ଣ ଏବେ କହିକି ବହି ବନ୍ଦ କରି ତାକୁ ଦେଖିଲେ। ତାପର ଦିନ ଯାଇ ବାପୁ କହିଲେ, ଲୋ ବାପା, ଗୋଟେ ଛୋଟ ପିଲା କାଳେ ଯାଇ ତା ବାପାକୁ କହିଲା, ଲୋ ବାପା ଦେଖିବୁ ଚାଲି ଆସ। ଆଚ୍ଛା ସିଏ ଗୋଟେ, ହଁ ସାର୍ ସେଇ ପ୍ରୋବ୍ଲେମ୍ଟା କହୁଛି, ଏକ୍ଚୁଆଲି 6 ବେଳେ ମୋର ପ୍ରବଚନ ଭଜନ କାର୍ଯ୍ୟକ୍ରମ ଆସେ ପ୍ରାର୍ଥନା ଚ୍ୟାନେଲରେ, ସିଏ ସାରା ସକାଳ 6। ହଁ ମୁଁ ଯେଉଁ ଆର ଶନିବାରଟି ଲଗେଇ ଦେଇଛି ମୋତେ ନିଦ ହେଇଯାଇଛି, ସିଏ ସାର ରିପିଟ୍ ହେଇଯାଇଛି ଆଉ ସକାଳ 6 ବେଳକୁ ସେଗୁଡ଼ା ବାଛି ଆଉ। ଗୋଟେ ଛୋଟ ପିଲା ଉଠିକି ଦେଖିଛି, ଧାଇଁକି ଯାଇ କହିଛି, ଲୋ ବାପା ବାପା ଦେଖିବୁ ଚାଲିଆ ଗୋଟେ କିଏ ବାହାରିଛି ନୁଗାପଟା କିଛି ପିନ୍ଧି ନାହିଁ। ତା ବାପା କହିଲା, ବୋଧେ ସେ ମହିମା ଧର୍ମ ଅଲେଖବାଲା କିଏ ହେଇଥିବେ। ଇଏ କହିଲା, ନା ନା ସେ ଝିଅ ଗୁଡ଼ା ବି ବାହାରିଛନ୍ତି ପିନ୍ଧି ନାହାନ୍ତି। ଇଏ କଥା ଯେତେବେଳେ କହିଲା, ତା ବାପା ଆସିକି ଦେଖିଲା, ସାଙ୍ଗେ ସାଙ୍ଗେ ଯାଇ ଥାନାରେ ଏଫଆଇଆର୍ଟେ ଦେଇଦେଲା। ନାଇଁ ନା ସାର୍, ମୋ ଭିତରେ ବଡ଼ କଥାଟା ହେଉଛି ମୋତେ ଅନୁରୋଧ କରିଛନ୍ତି କିଏ, କିନ୍ତୁ କିଛି ଲୋକଙ୍କ ଅନୁରୋଧ ରଖିବା ପାଇଁ ଆପଣ ବହୁତ ଲୋକଙ୍କ ପାଖରେ ଗୋଟେ ଖରାପ ପ୍ରଭାବ ପକାଉଛନ୍ତି। କିଛି ପ୍ରଭାବ ଏ କଥାକୁ ନୋଟ କରାଯାଉ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ରେଲୱେ ଷ୍ଟେସନରେ ଛଲେ ବିଷ୍ଣୁ ପୁରାଣ ଚାଲିଲା, ସେଇ ଯେଉଁ ଇଏ ଅଶ୍ଳୀଳ କ'ଣ ସିନେମା ଚାଲିଲା, ଆରଟା ବୋଲି କହିଲେ, ଆରଟା ଚାଲିଲା, କିଏ ତାଙ୍କର କଣ୍ଟେ କରିପକେଇଲା, ଟେଣ୍ଡରଟି କ୍ୟାନସେଲ କରିଦେଲେ, ନା ସେଠି ବନ୍ଦ ହେଲା, ନା ଏଠି ପବ୍ଲିକ ମାନଙ୍କ ମୁଣ୍ଡକୁ କ'ଣ ଗୋଟେ ହେଇଗଲା ଯେ ସେଠି ସରକାର ବଦଳିଗଲା, କିଛି ହବ ନାହିଁ। ତେଣୁ ମୁଁ ଭୁଲ ଭୁଲରେ ଚଲେଇ ଦେଇ, ଗାଁ ଲୋକ ମୋ ଗାଁ ଲୋକ ବରଦାସ୍ତ କରିଗଲେ ଆଉ ସେଟା କ'ଣ? ଏଇଟା କହୁଛନ୍ତି ଭୁଲରେ ଚଲେଇ ଦେଲି, ରିପିଟ୍ ହେଇଗଲା, ଜାଣିପାରିଲି ନାହିଁ, ପିଲା ଦେଖିଦେଲେ, କିନ୍ତୁ ଏ କଥାର କ'ଣ ଜବାବ ଦେବେ ଯାହାକି ହିନ୍ଦୀ ଫିଲ୍ମର ଡିଷ୍ଟ୍ରିବ୍ୟୁଟର ଆଉ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ କମ୍ପ୍ଲେନ୍ କରିଛନ୍ତି ଯେ ଆପଣ ସେ ଫିଲ୍ମ ଗୁଡ଼ାକୁ ମାଷ୍ଟର ପ୍ରିଣ୍ଟ କହିକି କେଉଁଠୁ ଆଣିକି ଚଲାଉଛନ୍ତି, ଏବଂ ବାରମ୍ବାର ଚଲେଇବା ଦ୍ୱାରା ହଲ୍ର ବ୍ୟବସାୟ କ୍ଷତି ହେଉଛି। ମୁଁ ସାର୍ କହୁଛି, ଏବେ ସେଟା ଗୋଟେ ଦୁଇଟା ସିନେମାରେ ହେଇଛି, 7-8 ବର୍ଷ ତଳେ ଗୋଟେ ସୁନା ଚଢ଼େଇ ସିନେମା ବାହାରିଥିଲା, ଆମ ଗାଁରେ ଜଣେ ଅଛନ୍ତି ବିଷ୍ଣୁ ସାର ମାଷ୍ଟର, ସିଏ ଗୋଟେ କେଉଁ ତାଙ୍କର ଭିଡ଼ିଓ କ୍ୟାମେରା ଅଛି, ସେଇ ଆମ ଘର ପାଖରେ ଉଦଳା ହଲ୍, ସେ ଉଦଳା ହଲ୍ରୁ ଉଠେଇକି ନେଇକି ପଳେଇ ଆସିଥିଲେ, ମାଷ୍ଟର ଲୋକ ଦେଇଛନ୍ତି ବୋଲି ମୁଁ ତାକୁ ମାଷ୍ଟର ପ୍ରିଣ୍ଟ ବୋଲି କହିଲି, ମାନେ ବିଷ୍ଣୁ ମାଷ୍ଟର ପ୍ରିଣ୍ଟ। ମୁଁ କହିଲି ମାଷ୍ଟର ପ୍ରିଣ୍ଟ ଚାଲିଲା ସୁନା ଚଢ଼ି, ସେ ଥାନା ଫାନା ଯାଇକି ମୋ ଭିସିଆର ଫିସିଆର ସବୁ ସିଜ୍ କରିଦେଇଥିଲେ ମାଷ୍ଟର, ଏଇଗୁଡ଼ା କହିକି ମୁଁ ଚଲାଉଛି। ସେମାନେ ତାଙ୍କ ସେମାନେ ତାକୁ ଜଗିବା ନା ହଲ୍ବାଲା କେମିତି ଭିଡ଼ିଓ କ୍ୟାମେରା ଛାଡ଼ ଦେଉଛ, ସେଟା ସାର କିଏ ଜଗିବା କଥା, ହଲ୍ବାଲା ଜଗିବା କଥା, ଜଣେ ଭିଡ଼ିଓ କ୍ୟାମେରା ନେଇକି 2.5 ଘଣ୍ଟା କାଳ କାନମୁଣ୍ଡରେ ଦେଇକି ଭିଡ଼ିଓ କ୍ୟାମେରା ସୁଟିଂ କରୁଛି, ଷ୍ଟାଣ୍ଡ ନଗେଇକି ତମକୁ ସେଟା ସେ ହଲ୍ବାଲା ପଇସା ନେଉଛନ୍ତି। କିନ୍ତୁ ଓଡ଼ିଆ ଫିଲ୍ମରେ ସେମାନେ ସତର୍କ ହେଇଛନ୍ତି, କିନ୍ତୁ ହିନ୍ଦୀ ଫିଲ୍ମ ଆପଣ ବାରମ୍ବାର ଚଲିବା ଦ୍ୱାରା ହିନ୍ଦୀ ଫିଲ୍ମ ତ ପଳିଯାଉଛି ଆଉ, ହିନ୍ଦୀ ଫିଲ୍ମ ସାର ପଳିଯାଉ, ରାଓ 1 ପାଖରୁ ସବୁଗୁଡ଼ା ମୋ ପାଖରେ ଅଛି ସବୁ ଚଲାଉଛି। ସେଗୁଡ଼ା ବାରମ୍ବାର ଚଲେଇଲା ଫଳରେ ତାଙ୍କର ହଲ୍ରେ ଚାଲୁନି, ଏ ଅଭିଯୋଗ ଅଛି। ତାଙ୍କର ହଲ୍ରେ ଚାଲିବନି ବୋଲି ସିଏ ବଞ୍ଚିବେ ବୋଲି ମୁଁ କ'ଣ ମରିବି ନା, ମୁଁ ଫେରେ ବଞ୍ଚିବି ନା ନାହିଁ। ଆଜି ପାଗଲ ଟିଭିର ଦବ ଦେଖିବୁ, ରାୱାନ ସିଂହମ ଦେଇସାରିଲିଣି, ମୁଁ 3 ସିଂହମ ବଜେଇ ସାରିଲିଣି, ଏଥିପାଇଁ ଆପଣଙ୍କର ବି ଅଥରାଇଜେସନ ନାହିଁ। କିନ୍ତୁ ଏବେ ଯୋଉ ସିନେମାଟା ଏଇଟା କ'ଣ ଏଇଟା ଯୋଉ ମାନେ ମୁଁ ବୁଝିପାରୁନି ସିନେମା ନାଁଟା କହିଲେ, ପା ଝିଙ୍କା ପିକା ଝିପା ପା, ଏଇଟା କ'ଣ ସିନେମା, ରାଉଡ଼ି ରାଠର ସାର 2 ମୁଁ ବଜେଇ ସାରିଲିଣି, ମୋ ପାଖରେ ମିଳୁଛି ଆଉ। କିନ୍ତୁ ବଜେଇବାଟା ଆପଣଙ୍କର ଲାଇସେନ୍ସ ନାହିଁ, ଅଥରାଇଜେସନ ନାହିଁ, ଆପଣ ବଜାଉଛନ୍ତି ଯାହାକି ବଡ଼ ବଡ଼ ସାଟେଲାଇଟ୍ ଚ୍ୟାନେଲ ବହୁତ ପଇସା ଖର୍ଚ୍ଚ କରି ନେଉଛନ୍ତି ରାଇଟ୍ସ। ମୋ ଗାଁ ଲୋକ ଦେଖିଦେଲେ ଆପଣ ଅଭିଯୁକ୍ତ, ମୋ ଗାଁ ଲୋକ ଦେଖିଦେଲେ ନୋଟ କରାଯାଉ ଆଜ୍ଞା, ମୋ ଗାଁ ଲୋକ ଦେଖିଦେଲେ କ'ଣ ନ୍ୟାସନାଲ ଲେବୁଲରେ ଲସ୍ ହେଇଯାଉଛି, ପାଗଲ ଦେଉଛି ବଡ଼ ଖେଳାଳି ପଞ୍ଚାୟତରେ, ଦୁଣ୍ଡରିଆ ନୂଆସାହି କୁସୁନୁପୁର ସୋଡ଼ିସୋଡ଼ିଆ ସିନ୍ଧୁପୁର ବାଘମରା ଏତିକି ଗାଁ ମୋର କନେକ୍ସନ୍,
ଏତିକି ଲୋକ ଦେଖିଦେଲେ ଯେ ନ୍ୟାସନାଲ ଲେବୁଲରେ ଲସ୍ ହେଉଛି ତାହେଲେ ମୁଁ ହାତ ଟେକି ଦେଉଛି। ଆଉ ଗୋଟେ କଥା ପାଗଲ ବାବୁ, କୃଷ୍ଣ ବାବୁ, ଆପଣ ଯେତେବେଳେ ଭଲ ଭଲ ସିରିଏଲ ଚାଲୁଛି, ସାସ୍ ବି କଭି ବହୁତି, ଏ ସିରିଏଲ ଉପରେ ଆପଣ ବାବାମଣି ଲୁଗା ଦୋକାନ, ତାରିଣୀ ଗହଣା ଦୋକାନ, ୟାର ଆଡଭର୍ଟାଇଜମେଣ୍ଟ ରୋଲିଂ ଚଲାଉଛନ୍ତି, ସତପତି ହୋମିଓ ଆଣ୍ଡ ଡ୍ରଗ୍ସ, ତା ଉପରେ କାହିଁକି ଚଲଉଛନ୍ତି? ତାଙ୍କ ଆଡଭର୍ଟାଇଜମେଣ୍ଟ ଚାଲିପାରୁ ନାହିଁ କେତେବେଳେ ସେଇଟା ଚଲାନ୍ତି ଜାଣି। ଆପଣ ଯେଉଁ ଚ୍ୟାନେଲ ବାଲାଙ୍କୁ ବି ଚିହ୍ନିଥିବେ ତାଙ୍କୁ ଯାଇକି ପଚାରିବେ କେତେବେଳେ ସ୍କ୍ରୋଲିଂ ଫଲିଙ୍ଗ ଦେବା କଥା, ଯେଉଁଟା ଅଧିକା ଲୋକ ଦେଖୁଥିବେ ସେଇଠି ଆଡଭର୍ଟାଇଜ ଦିଅନ୍ତି। ତେଣୁ ମୁଁ ଜାଣିଛି ଯେଉଁଟା ଅଧିକା ଦେଖୁଛନ୍ତି ସେ ସାସ ବି କବି ବହୁତ ଛୋଟି ବହୁ ଉତ୍ତରଣ, ଆମର ଏଇଠି ଉଆଁସି କନ୍ୟା ଗୋଟେ ପ୍ରବଳ ଜୋର ଦେଖୁଛନ୍ତି, ଓଟିଭିର ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି, ସେଇଗୁଡ଼ାରେ ଦେବ ନା ଆଉ ସେଇଗୁଡ଼ାରେ ଦେଲା ମାନେ ଲୋକ ଦେଖିବେ। ମୁଁ ଆଶା କରିବି ଯେତିକି ଅଭିଯୋଗ ମୁଁ ପେଶ କରିଛି ଏବଂ ଅଭିଯୁକ୍ତ ଯାହା ଉତ୍ତର ଦେଇଛନ୍ତି ସେଥିରୁ ଯାହା ଚିତ୍ର ପାଇବେ ବିଚାରପତି ଉଚିତ ବିଚାର କରିବେ। କଷ୍ଟମର ଠିକ୍ଠାକ୍ ପଇସା ଦେଲେ ମୁଁ ବି ତାର ବି ହୋଟେଲ ଭଳିଆ ନମ୍ବା ତାର ଟାଣିବି, ମୂଷା ନଇ ନଙ୍ଗ ଛିନ୍ଦନ୍ତି ଶସ୍ତ୍ରାଣୀ ତାର ଟାଣିବି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲିକ କେବଲ ଅପରେଟର, ଆଜ୍ଞା ପାଗଲ, 200 ଚ୍ୟାନେଲ କହି ଆପଣ 30 ଚ୍ୟାନେଲ ଆକ୍ଚୁଆଲି ଦେଖାଉଛନ୍ତି, ମିଳୁନାହିଁ 260 ଖୋଜୁଛି। ଆପଣଙ୍କର କେବୁଲ ବହୁତ ଥର କଟିଯାଏ, ନିମ୍ନମାନର ତାର ବ୍ୟବହାର କରନ୍ତି, କଷ୍ଟମର ମାନଙ୍କର ଫୋନ କଲ୍ ବି ଆପଣ ଆଟେଣ୍ଡ କରନ୍ତି ନା? ଗୋଟେ ଫୋନ ସମସ୍ତେ କଲେ କେମିତି ଉଠେଇବି ସାର? କଷ୍ଟମର ମାନେ ସେଥିପାଇଁ ଅସନ୍ତୁଷ୍ଟ ହେଉଛନ୍ତି, ତାର ମନ ଇଚ୍ଛା ଆପଣ କାର୍ଯ୍ୟକ୍ରମ ବି ପରିବର୍ତ୍ତନ କରିଦିଅନ୍ତି। ମାନେ ଆଜି ତରଙ୍ଗ ମ୍ୟୁଜିକ 3 ଆସୁଥିବ, ଆପଣ ପରଦିନ 3 ଚିପିବେ ଆସିବ ଷ୍ଟାର ପ୍ଲସ, ଆପଣଙ୍କର କମିଟମେଣ୍ଟ ଗୁଡ଼ାକ ପାଣିର ଗାର ନା ସାର? ସାର ପବନ ତାର, ସାର ପବନ ତାର, ପବନ ଆସିଲେ ତାର ହଲିବ ଟ୍ରକ ଛେଡ଼େଇ ଦେବ, ପାଣିର ଗାର ନୁହଁ। ଲେଟ୍ ନାଇଟ୍ ରେ ଅଶ୍ଳୀଳ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି, ନୂଆ ବାହା ହେଉଥିବା ଲୋକମାନଙ୍କର ରିକ୍ୱେଷ୍ଟ ରୁ ମୁଁ କରୁଛି ସାର, ସେଗୁଡ଼ା ନିଜେ ଅର୍ଥ ଉପାର୍ଜନ ପାଇଁ ନିଜର ବୁଦ୍ଧି ବିବେକକୁ ମଧ୍ୟ ଜଳାଞ୍ଜଳି ଦେଉଛନ୍ତି ଆପଣଙ୍କର ଅସାବଧାନତା ପାଇଁ। ଛୋଟ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ଅଶ୍ଳୀଳ କାର୍ଯ୍ୟକ୍ରମ ଦେଖିଦେଲେ ବାଧ୍ୟ ସାର, ବଡ ଲୋକ ଦେଖିବେ ମାନେ ତ ଛୁଆ ଦେଖିବେ ଆଉ। ଲାଇସେନ୍ସ ନଥାଇ ମଧ୍ୟ ଆପଣ ଅନେକ ଚଳଚ୍ଚିତ୍ର ପ୍ରଦର୍ଶନ କରୁଛନ୍ତି, ଯୋଉଟା କରିବା କଥା ନୁହେଁ, ଆପଣ ଲାଇସେନ୍ସ ବା ସେ ଅଥରାଇଜ୍ ମିଳିଯାଉଛି ମାନେ ସାର ପିଟି ଦେବା କଥା, ଆଉ ତାକୁ କ'ଣ ମୁଁ ଜଗିବି? ତମେ କ୍ରିମିନାଲ ପ୍ରଡ୍ୟୁସରକୁ ଫୋନ କରିବି ସାର ଆପଣଙ୍କ ସିଡିଟା ମିଳିଛି? ଆପଣ ନିଜେ ଟିକେ ଆପଣଙ୍କର ବ୍ୟବହାରରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି ସବୁଥିରେ ସୁଧାର ଆଣନ୍ତୁ, ନଚେତ ଆପଣଙ୍କର ଅସାବଧାନତା ପାଇଁ ଅନେକ ବିଭ୍ରାଟ ସୃଷ୍ଟି ହେଉଛି। ଆପଣଙ୍କର ଏସବୁ ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କୁ 5,000 ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉ। ପନିଶମେଣ୍ଟ ପାଇଲେ ଆପଣ ନିଜକୁ ସୁଧାରି ନେବେ। ଓଟିଭି ଏବେ ମାଗଣାରେ ଛତା ଦେଉଛି, ଆପଣଙ୍କ ଘରେ ଛତା ପଛ ଲଗେଇ ଦେଇ ମୁଁ ପଇସା ଦେଇପାରିବିନି ସାର। 7 ଭିତରେ ଆପଣଙ୍କୁ ଅଦାଲତରେ ପୈଠ କରିବାକୁ ପଡ଼ିବ। ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।